ଅପା ଘରକୁ ଯାଇଥିଲି ନାଚ ଯୋଉ ନାଚଲୋ ମା ଆଲୋ କି ନାଚ ନାଚ ଦେଖ କେମିତି କହିବି ଯାତ୍ରା ବାଟେ ଜାଣିନ ଏମିତି ଏମିତି ତ ଖାଲି ଆଉ ଟିକେ ନାଚିବୁ ଦେଖିବୁ ମୋ ନାଚ ଭଲ ଲାଗୁଛି ମୁଁ ନାଚିବାର ଥିଲା ମତେ ବା ନଉନାହାନ୍ତି ଏମିତି ପଛପଟେ ଗୋଟେ ପୁଅଟେ ଥିବ ଏମିତି ହାତ ଧରିବେ ଏମିତି ଏମିତି ବୁଲିବେ ହେଲା ତାପରେ କଣ ଏମିତି ଏମିତି ପୁରା ହଲିବେ ବସିକି କହନି କହନି ଯେ ରଙ୍ଗ ହେଠୁ ଯା ମାନେ ଏପଟେ ଆସିକି ଗୋଟେ ଯା ଯା ଆରେ କୋଉ ବାଡେଇ ସେ ଯିବ ଏ ଯୋଉ ନାଚଲୋ ମା ଆଲୋ ଏଇଟା କି ନାଚ ଏଠୁ ପୁଣି ରହ କହୁଛି ଟିକେ ଏମିତି ଗୋଟେ ଉଡ଼ିଯିବେ ଏଠୁ ପୁଣି ଏମିତି ଆଲୋ ଏଇଟା କି ନାଚ